नमस्कार फ्रेंड्स, मु शक्ति आपन देखुछंती नरसिंहा क्रिएशन स्पेशल। तो फ्रेंड्स, आज भिडियो बर्तमान बड़ मुख्य खबर उपर नजर पकाइबा जहाँकि आपण मैंने समस्ते जान रखा निहाती दरकार। तेज कौन रही आज भिडियो बर्तमान बड़ मुख्य खबर आपण मैंने जानवापी भिडियो को शेष पर्यटन देखूँ जहाँद्वारा कि आपने डिटेल्स इनफर्मेसन पारे। और फ्रेंड्स, तापूर्व यह भिडियो गोटे लाइक करूँ जदि पार्टी आपंगसाथी को भिडियोटी को सेयार करनी। जदि फ्रेंड्स आपम चैनल नुआ ही भिडियो देखुंत पूर्व केवी आम चैनल को सब्सक्राइब करना तेज निहाती चैनल को सब्सक्राइब करने सहित पाखे आसवा बेल आइकन को बजे रखता। तो फ्रेंड्स, नंबर वन रही एप्रिल 15 बंद हे कॉल फॉरवर्डिंग सेवा सरकार का बड़ निष्पत्ति। देश में ऑनलाइन ठकई मामला बढ़िवार लगी किंतु एबे द्रुत गति में बढ़ुवा ऑनलाइन ठकईर मुकाबला सरकार एक बड़ निष्पत्ति नहीं। एयरटेल और जियो समेत समस्त टेलिकम कंपनी को USSD कोड व्यवहार कर कॉल फॉरवर्डिंग बंद करने को टेलिकम विभाग निर्देश दे। तेज ही निर्देश अनुजाई 15 अप्रैल 2024 पर आपण स्मार्टफोन में कॉल फॉरवर्डिंग सेवा बंद हो। तबे USSD कोड और कॉल फॉरवर्डिंग सेवा कौन, प्रथम आसतु जानवा USSD कोड कौन। सरल भाषा कह गले USSD हूँ एक वैशिष्ट जहाँ साहय एक कोड डायल कर एक नंबर में अनेक सेवा को सक्रिय और निष्क्रिय कर। तेज USSD कोड द्वारा IMEI नंबर चिन्हट कर कॉल फॉरवर्डिंग सर्विस जरिया आपण को मोबाइल नंबर को आसुवा कॉल किंवा मेसेज को अन्य कौनसी नंबर को फॉरवर्ड करदी। कौन उपभोक्ता एक कोड डायल करने कौन अजणा नंबर को कॉल करती तेज व्यवहारकारी मोबाइल आसुवा कौन कॉल कलर अन्य फोन को फॉरवर्ड करदे अर्थात आपण कॉल मेसेजर एक्सेस अन्य एक फोन को जाए। यार फायदा उठाई ऑनलाइन ठकई कर देखा पर उत्ती खबर लिभर पर मद ठार भी क्षतिकारक ही जिनस लिभर पर भारी खराब यही खाद्य डाक्तर कहले छाड़ दिंतु नचे। तेज शरीर को सुस्थ रखे जदिव समस्त अंगर निजस्व अवदान दाए तेज कितु अनेक क्षेत्र में यकृतर भूमिका अत्यंत गुरुत्वपूर्ण होता है। आम पेट और अंतनी बाहर समस्त रक्त यकृत दे जाए। यकृत यह रक्त को प्रक्रियाकरण क्या भांगी पुष्टिकर खाद्य संरक्षण करें। तेज केवल एति नुहे अनेक प्रकार आवश्यकता हार्मोन और पित्त उत्पादन करें जहाँ शरीर सठिक भाव में कार्य करने आवश्यक। जदि जदि सर्वभारतीय स्तर में देखा जाए यकृत सम्बन्धी रोग होवार आशंका द्रुत गति में बढ़ुचे। गुरुतर लिभर रोग सांघातिक हो पाए तेणु स्वास्थ्य विशेषज्ञ मैंने समस्त लोक अंगर स्वास्थ्य सम्बन्ध में विशेष जत्न ने परामर्श दिखते। यकृतर क्षति होवार सर्वाधिक विपद या जिनगुड़ मद्यपान प्रमुख अवश्य विशेषज्ञ मैंने लोकों परामर्श देते मद्यपान पी यकृत पर क्षतिकारक अनेक जिन खावा विषय में सावधान रुंतु। मद्यपान पी चीनी क्षतिकारक मद्यपान अत्यधिक व्यवहार यकृत सिरोसिस यकृत विफलता भली समस्या सृष्टि करें। अनुसंधानकारी दल जानवाक पाइले मद्यपान पी जो मैंने अधिक चीनी खाऊंट से यकृत रोग आशंका अधिक रही है। चीनी हृदरोग मेटाबोलिक सिंड्रोम फैटी लिभर रोग और मोटापण आशंका बढ़ देखा जाए गुरुतर तथा जीवन प्रति विपद यकृत रोग आशंका बढ़ाई थाए। देखा उत्ति खबर पिला भी हो डायबिटिस यही लक्षण देखा गले करूँ ना अवहेला अनियमित जीवनशैली असंतुलित खाद्यपेय स्वास्थ्य उपर अनेक प्रभाव पकाउछि एथिपई अवहेलार अनेक रोग माड़ बसि थाए। सेथिमध्यरु डायबिटिस एक साधारण रोग भाव उभाव होइछे। साधारणतः वयस्क लोकंक क्षेत्र में डायबिटिस देखा दे थाए आजिकाली किंतु पिलामाने मध्य डायबिटिस रो शिकार होउछन्ते। हुर एक रिपोर्ट अनुजाई भारत में 18 वर्ष ऊर्ध व्यक्ति आनुमानिक 77 मिलियन टाइप 2 डायबिटिस और प्राय 25 मिलियन प्री डायबिटिस रोग में पीड़ित विशेषकर 12-18 वर्ष किशोर मध्य समस्या देखाई थाए। किशोर पिला डायबिटिस हेले सब लक्षण देखाई थाए ओजन कमे जावा थकापण अधिक शोष लगवा अधिक भोक लगे बारंबार परिश्रा जावा मुड स्पिंग घास शीघ्र न सुखा आदि लक्षण देखाई थाए। देखा पर उत्ती खबर राज्य सरकार को भाषा तीर मारे सिद्धांत जानतु क्या कहले नीलवर्ण सुगार। किसी दिन पूर्व बीजेडी छाड़ बीजेपी जोग दे अभिनेता तथा पूर्वतन लोकसभा सांसद सिद्धांत महापात्र राज्य सरकार को मारी भाषा तीर। बीजेपी नेता तथा दिगपहंडी विधानसभा बीजेपी प्रार्थी सिद्धांत महापात्र राज्य सरकार को विभिन्न प्रसंग में टार्गेट कर तेज एत वर्ष धरी ओडिशावासी जो छामु को निर्वाचित कर आसन बसाई एवं किसी कहवाकू से रोमान इंग्राजी लेखार सहायता नौंट बोली अपेक्षा कर सिद्धांत। तेज जहाँकि प्रत्येक ओडियावासी को कष्ट व आघात देता सहित उत्कल दिवस पालन नहीं मुख्यमंत्री को समालोचना कर ओलीउड्र आगधाड़ी अभिनेता सिद्धांत कहते उक्त कार्यक्रम को जवा निमें मुख्यमंत्री को समय है से निजर प्रतिनिधि को सेठा पठाई तेज नीलवर्ण सुगाल रूपी उक्त प्रतिनिधि को कहीं पठाइले मुख्यमंत्री बोली
ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଭାଷା ସମ୍ମିଳନୀ ଆୟୋଜନ କଲେ ହେଲେ ବରପୁତ୍ରଙ୍କ ନାଁ ବି ଠିକ୍ ଭାବେ ନେଲେନି। ସଂଯୋଜକ ଭାବେ ଅଣ ଓଡ଼ିଆଙ୍କୁ ଦାୟିତ୍ୱ ଦେବା କି ଭାଷାପ୍ରୀତି? କାନ୍ତ କବିଙ୍କୁ କଣ୍ଠ କବି କହି ରାଜ୍ୟ ସରକାର ଉପହାସ କରିବାକୁ ପଛାଇଲେ ନାହିଁ ବୋଲି କହିଛନ୍ତି ସିଦ୍ଧାନ୍ତ ମହା। ମାତ୍ର ଓଡ଼ିଆ ଭାଷା ଅସ୍ମିତା ଉପରେ ବିପଦ ଆସିଲେ ବିଜେପି ସ୍ୱର ଶାଣିତ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅଧିକା ପ୍ରତି ଖବର, ସାବଧାନ, ବଜାରରେ ବିକ୍ରି ହେଉଛି ନକଲି କୋକାକୋଲା। ବଜାରରେ ବିକ୍ରି ହେଉଛି ନକଲି କୋକାକୋଲା, ଭିଡ଼ିଓ ହେଲା ଭାଇରାଲ। ପିଲାଙ୍କଠାରୁ ବୃଦ୍ଧ ସମସ୍ତଙ୍କୁ ଡାକ୍ତରମାନେ କୋଲ୍ଡ ଡ୍ରିଙ୍କ ପିଇବାକୁ ବାରଣ କରୁଛନ୍ତି, କାରଣ ଏହି ପାନୀୟ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି କୁହାଯାଉଛି। ଏଥିସହିତ ବିଭିନ୍ନ ଛୋଟ କମ୍ପାନୀ, ବଡ଼ ବଡ଼ ନାମୀ କମ୍ପାନୀଙ୍କ କୋଲ୍ଡ ଡ୍ରିଙ୍କ ନକଲି ଭାବେ ପ୍ରସ୍ତୁତ କରି ବଜାରରେ ବିକ୍ରି। ଥରେ ଚିନ୍ତା କରି ଦେଖନ୍ତୁ ତ, ଯଦି କୋଲ୍ଡ ଡ୍ରିଙ୍କ ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ତେବେ ନକଲି କୋଲ୍ଡ ଡ୍ରିଙ୍କ ପିଇଲେ ଆମ ଅବସ୍ଥା କ'ଣ ହେବ? ତେବେ ନିକଟରେ ନକଲି କୋକାକୋଲାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଏକ ଅପରିଷ୍କାର ସ୍ଥାନରେ କିଛି ଲୋକ ବସିଛନ୍ତି, ତାଙ୍କର ଚାରିପାଖରେ କୋକାକୋଲା ଷ୍ଟିକର ଲଗାଇଥିବା ବୋତଲ ଭରି ରହିଛି। ଏହି ବୋତଲ ଭିତରେ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମିଶାଇ ନକଲି କୋକାକୋଲା ପ୍ରସ୍ତୁତ କରି ଭର୍ତ୍ତି କରାଯାଉଛି। ଅଧିକା ପ୍ରତି ଖବର, ବିଜେଡ଼ି ପାଇଁ ସ୍ୱରଙ୍କ ପ୍ରଚାର। ବିଜେଡ଼ି ପାଇଁ ପ୍ରଚାର କଲେ ସ୍ୱର, କହିଲେ ଡବଲ ଶଙ୍ଖରେ ଦିଅ ଭୋଟ। ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡ଼ି ପାଇଁ ପ୍ରଚାର କରିଦେଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ ସମୟ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଉତ୍ତର ଭୁବନେଶ୍ୱରରେ ଏକ କ୍ରିକେଟ ମ୍ୟାଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୁର। ସେଠି ସ୍ଥାନୀୟ ବିଜେଡ଼ି ବିଧାୟକ ସୁଶାନ୍ତ ରାଉତ ବି ଥିଲେ। ତେବେ ସୁର ଭାଷଣ ଛଳରେ ସୁଶାନ୍ତଙ୍କୁ ପ୍ରଶଂସା କରିବା ସହିତ ସେ ହିଁ ବେଷ୍ଟ ବୋଲି କହିଥିଲେ। ଉତ୍ତର ଭୁବନେଶ୍ୱରରେ ଗଲା 5 ବର୍ଷ ଧରି ସୁଶାନ୍ତ କାମ କରିଛନ୍ତି, ସେ ହିଁ ବେଷ୍ଟ, ଏକଥା ସେ ପାଣ୍ଡିଆନଙ୍କୁ ବି କହିଛନ୍ତି। ତେବେ ଏଥର ସୁଶାନ୍ତ ହିଁ ଜିତିବେ ବୋଲି ଦୂରୋକ୍ତି ସହିତ କହିଥିଲେ ସୁର। ଖାଲି ଏତିକି ନୁହେଁ, ନିଜର ପୁଅ ମନ୍ଥନକୁ ବିଜେଡ଼ିରୁ ଅଫର୍ ଦିଆଯାଇଥିଲା, ସେତେବେଳେ ଜଗନ୍ନାଥ ବଡ଼ ସୁଯୋଗ ଦେଇଛନ୍ତି, ମାଡ଼ି ଚାଲ ବୋଲି ମନ୍ଥନକୁ କହିଥିଲେ ବୋଲି ଦୋହରାଇଛନ୍ତି। ତେବେ ତାଙ୍କର ପୁଅ ସୁଶାନ୍ତ ରାଉତଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ ସୁର ରାଉତ। ଅଧିକା ପ୍ରତି ଖବର, ଘରେ ସାପ ପଶିଲେ କ'ଣ କରିବେ? ଘରେ ସାପ ପଶିଲେ ତୁରନ୍ତ କ'ଣ କରିବେ, ଏହି 7ଟି ଉପାୟ ବାବଦରେ ଜାଣିବା ଜରୁରୀ। ହଠାତ୍ ଘରେ ସାପ ପଶିଲେ କ'ଣ କରିବେ? ବ୍ୟସ୍ତ ନ ହୋଇ ଜାଣନ୍ତୁ ଏହି 7ଟି ଉପାୟ ଯାହା ଆପଣଙ୍କୁ ସୁରକ୍ଷା ଦେବ। ଯଦି ଆପଣ କୌଣସି ସ୍ଥାନରେ ସାପ ଦେଖୁଛନ୍ତି ତେବେ ଭୟ କରିବା ସ୍ୱାଭାବିକ। ସେହି ସମୟରେ ଆପଣ କ'ଣ କରିବେ? ମୁଣ୍ଡରେ ବୁଦ୍ଧି ପଶେ ନାହିଁ, କିନ୍ତୁ ଏପରି ସମୟରେ ସବୁବେଳେ ଶାନ୍ତ ରହିବା ଆବଶ୍ୟକ। ତେବେ ଯଦି ଆପଣଙ୍କ ଘରେ ସାପ ପଶିଛି ତେବେ ଆପଣ ତୁରନ୍ତ କ'ଣ କରିବେ? ପ୍ରଥମତଃ ସେହି ସାପକୁ ମାରନ୍ତୁ ନାହିଁ। ସାପ ଦେଖିବା ମାତ୍ରେ ଅଧିକାଂଶ ଲୋକ ବାଡ଼ିରେ ମାରିବାକୁ ବାହାରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସାପକୁ ହତ୍ୟା କରିବା ଏକ ବଡ଼ ପାପ ବୋଲି ବିବେଚନା କରାଯାଇଥାଏ। ଏହା ନାଗଦୋଷ ସହିତ ଜୀବନ ପ୍ରଭାବିତ କରିବ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଆପଣଙ୍କ ଘରର ଚାରିପାଖରେ ବହୁତ ଗଛ ଏବଂ ଉଦ୍ଭିଦ ଅଛି ତେବେ ସାପମାନେ ସେଠାରେ ରହିବେ, କିନ୍ତୁ ଏପରି କିଛି ଗଛ ଅଛି ସାପମାନେ ପାଖ ମଧ୍ୟ ମାରନ୍ତି ନାହିଁ। ତେଣୁ ଆପଣ ଯଦି ଉଦ୍ଭିଦକୁ ଘର ସାମ୍ନାରେ କିମ୍ବା ଟେରାସ୍ରେ ଲଗାଇବା ଉଚିତ, ମନ୍ଦାର ଗଛ, ଗେଣ୍ଡୁ ଫୁଲ ଗଛ, ଲେମ୍ବୁ ଗଛ, ତୁଳସୀ ଗଛ, କାକ୍ଟସ୍ ଗଛ ଭଳି କିଛି ଗଛ ଲଗାଇଲେ ସାପ ଘରେ ପଶେ ନାହିଁ। ଏହି ଉଦ୍ଭିଦଗୁଡ଼ିକର ଗନ୍ଧ ସାପମାନଙ୍କୁ ସହଜରେ ଘରେ ପ୍ରବେଶ କରିବାରେ ବାରଣ କରିଥାଏ। ଯଦି ଆପଣଙ୍କ ଘରେ ଭିତରେ ସାପ ପଶିଯାଇଛି ତେବେ ଆପଣ ତୁରନ୍ତ ଏହି ସ୍ଥାନରେ ଫିନାଇଲ୍ ସ୍ପ୍ରେ କରିବା ଉଚିତ। ତାପରେ ବାହାରକୁ ଯାଇ ଝରକା କବାଟ ଖୋଲି ଦିଅନ୍ତୁ, ଆପଣ ଘରେ ମଧ୍ୟ ଏହାକୁ ଛିଞ୍ଚି ପାରିବେ। ରିସ୍କ ନ ନେଇ ସୁରକ୍ଷିତ ଭାବରେ ଘରୁ ବାହାରକୁ ଯାଇଯାଆନ୍ତୁ। ତେବେ ସାପକୁ ଦୂର କରିବା ପାଇଁ ଲବଙ୍ଗ ଏବଂ ଚିନାବାଦାମ ତେଲ ମଧ୍ୟ ବ୍ୟବହାର ହୁଏ। ଯଦି ଏହି ଉଭୟ ତେଲକୁ ସମାନ ପରିମାଣରେ ମିଶ୍ରଣ କରାଯିବା ଉଚିତ। ଧୀରେ ଧୀରେ ସ୍ପ୍ରେ କରିବା ଦ୍ୱାରା ସାପ ପଳାଇ ଯାଇଥାନ୍ତି। ତେବେ ସାପକୁ ଦେଖିବା ପରେ ସର୍ବପ୍ରଥମେ ସଦସ୍ୟମାନେ ଘରୁ ବାହାରକୁ ଆସିବା ଉଚିତ, ସୁରକ୍ଷାକୁ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। ତୁରନ୍ତ ଏକ ସାପ ଧରାଳିକୁ ଡାକନ୍ତୁ। କୁହାଯାଏ ଯେ ଘର ଭିତରକୁ ସାପ ନ ଆସିବା ପାଇଁ ଗରୁଡ଼ ଗଛ ଲଗାନ୍ତୁ। ଗରୁଡ଼ ଗଛ ବାଡ଼ି ବଗିଚାରେ ରହିଲେ ସାପ ଆଖପାଖରେ ଦେଖାଯାଆନ୍ତି ନାହିଁ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକମାନେ ଏହି ଗଛ ସହିତ ପରିଚିତ। ସେହିପରି ସର୍ପେଣ୍ଟାଇନ୍ ଗଛ ଏକ ପ୍ରଜାତିର, ଏହି ବଗିଚା ଘର ସାମ୍ନାରେ କିମ୍ବା ଟେରାସ୍ରେ ଲଗାଇପାରିବେ। ଏହାର ଗନ୍ଧ ଅତ୍ୟନ୍ତ ଶକ୍ତିଶାଳୀ, ତେଣୁ ସାପ ସେମାନଙ୍କ ନିକଟକୁ ଆସେ ନାହିଁ। ଆପଣ ଏହାକୁ ନିଜର ଘର ବଗିଚାରେ କିମ୍ବା ଏହାକୁ ପାତ୍ରରେ ଲଗାଇପାରିବେ। ଅଧିକା ପ୍ରତି ଖବର, ସୂର୍ଯ୍ୟ ପରାଗରେ ଏମାନଙ୍କର ବଡ଼ ହାନି। 4 ଦିନ ପରେ 3 ରାଶିଙ୍କ ହାତରୁ ଚାଲିଯିବ ଟଙ୍କା ଓ ଚାକିରି, ସାବଧାନ। 3 ରାଶିଙ୍କର ବୁଡ଼ିବ ଭେଳା। ଏଥର ସୂର୍ଯ୍ୟପରାଗ ଏମାନଙ୍କ ପାଇଁ ଭଲ ନୁହେଁ, ବିଗିଡ଼ିବ ସ୍ୱାସ୍ଥ୍ୟ ଏବଂ ବ୍ୟାଙ୍କ ବାଲାନ୍ସ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି ଏପ୍ରିଲ 8 ତାରିଖ 2024ରେ ସୂର୍ଯ୍ୟପରାଗ ହେବ। ଏହି ପରାଗ ମୀନ ଏବଂ ରେବତୀ ନକ୍ଷତ୍ରରେ ହେବ। ସୂର୍ଯ୍ୟଗ୍ରହଣ ଏକ ଜ୍ୟୋତିର୍ବିଜ୍ଞାନ ଘଟଣା, କିନ୍ତୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହାର ମହତ୍ତ୍ୱ ମଧ୍ୟ ରହିଛି। ଏହି ସୂର୍ଯ୍ୟପରାଗ କିଛି ରାଶି ଚିହ୍ନ ପାଇଁ ବହୁତ ନକାରାତ୍ମକ ଫଳାଫଳ ଆଣିବ। ତେବେ ମେଷ, ପ୍ରଥମ ବର୍ଷର ସୂର୍ଯ୍ୟପରାଗ ମେଷ ଲୋକଙ୍କ ପାଇଁ ଭଲ ହେବ ନାହିଁ। ତୁମର ସମ୍ମାନ ଏବଂ ସମ୍ମାନ ଆଘାତ ହୋଇପାରେ। ଆପଣଙ୍କ ଜୀବନରେ ଅନେକ ଅସୁବିଧା ଉପୁଜିପାରେ। କିଛି ଲୋକ ବିପୁଳ ଅର୍ଥ ହରାଇଥାନ୍ତି। ତେବେ ମେଷ ରାଶି ଲୋକଙ୍କୁ ନିଜର କ୍ୟାରିୟରରେ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଏହି ସମୟ ମଧ୍ୟରେ
ଆପଣ କୌଣସି ନିଷ୍ପତ୍ତି ଅତି ଚିନ୍ତିତ ଭାବରେ ଗ୍ରହଣ କରିବା ଉଚିତ, ନଚେତ ଆପଣଙ୍କର ସମସ୍ୟା ଆହୁରି ବଢ଼ିପାରେ, ବ୍ୟବସାୟରେ କ୍ଷତି ହୋଇପାରେ। ସେହିପରି କନ୍ୟା, କନ୍ୟା ରାଶି ଚିହ୍ନର ଲୋକଙ୍କ ପାଇଁ ସୂର୍ଯ୍ୟପରାଗ ଅତ୍ୟନ୍ତ ଅଶୁଭ। ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ, ବ୍ୟବସାୟରେ ଆପଣଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ମତଭେଦ ହୋଇପାରେ, ଏହି ଅବଧି ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। କନ୍ୟା ରାଶିର ଲୋକମାନେ ଏହି ସମୟ ମଧ୍ୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ, ବର୍ତ୍ତମାନ ପାଇଁ ଘର କିମ୍ବା କାର୍ ଭଳି ଜିନିଷ କିଣିବାଠାରୁ ଦୂରେଇ ରୁହନ୍ତୁ। ଛାତ୍ରମାନଙ୍କ ପାଇଁ ମଧ୍ୟ ଅଧ୍ୟୟନରୁ ବିଚ୍ୟୁତ ହୋଇପାରେ, ସେମାନଙ୍କ ପିତାଙ୍କ ସହିତ କିଛି ଲୋକଙ୍କ ସମ୍ପର୍କ ଖରାପ ମଧ୍ୟ ହୋଇପାରେ। ସେହିପରି ଧନୁରାଶି, ଧନୁରାଶି ସୂର୍ଯ୍ୟପରାଗ ଧନୁରାଶି ଲୋକଙ୍କ ଜୀବନରେ ଅନେକ ଅଶାନ୍ତି ସୃଷ୍ଟି କରିପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଟଙ୍କା କୌଣସି ସ୍ଥାନରେ ଅଟକି ଯାଇପାରେ, ବ୍ୟବସାୟରେ ମଧ୍ୟ ବିପୁଳ ଅର୍ଥର କ୍ଷତି ହୋଇପାରେ, ତେଣୁ ଆପଣ ଯେକୌଣସି ପଦକ୍ଷେପକୁ ଅତି ଯତ୍ନର ସହିତ ଗ୍ରହଣ କରିବା ଉଚିତ। ପରିବାର ସଦସ୍ୟଙ୍କ ସହିତ ତୁମର ଯୁକ୍ତି ବଢ଼ିପାରେ, ଏହି ସମୟରେ ତୁମେ ଟଙ୍କା କାରବାରରୁ ଦୂରେଇ ରହିବା ଉଚିତ। ସୂର୍ଯ୍ୟପରାଗର ଅପ୍ରୀତିକର ପ୍ରଭାବ ହେତୁ ଆପଣଙ୍କର ଚାକିରିରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ଦେଖିବା ପରବର୍ତ୍ତୀ ଖବର, ଶୀଘ୍ର ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆର ପେମେଣ୍ଟ ଲିଷ୍ଟ ଜାରି, ଚେକ୍ କରିନିଅନ୍ତୁ ନା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଆପଣଙ୍କ ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରିପାରିନଥିଲେ ନିବେଶକ, ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରିନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ 4 ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି ସାହାରା କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି ଲିମିଟେଡ୍, ସାହାରାଏନ୍ ୟୁନିଭର୍ସାଲ୍ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ୍, ହାମାରା ଇଣ୍ଡିଆ କ୍ରେଡିଟ୍ କର୍ପୋରେଟିଭ୍ ସୋସାଇଟି ଲିମିଟେଡ୍ ଓ ଷ୍ଟାର୍ଟ ମଲ୍ଟିପର୍ପଜ୍ କର୍ପୋରେଟିଭ୍ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଅଧିକା ବୃତ୍ତି ଖବର, ଖୁସି ଖବର, 2 ଖରା ଛୁଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 75 ଖରା ଛୁଟି ଘୋଷଣା। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର, ତେଲେଙ୍ଗାନାରେ ସମ୍ପ୍ରତି ଇଣ୍ଟର ପରୀକ୍ଷା ଶେଷ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ଆରମ୍ଭ ହେଉଛି। 31 ମେ 31 ପର୍ଯ୍ୟନ୍ତ 2 ପାଇଁ ଖରା ଛୁଟି ରହିବ। ଜୁନିୟର କଲେଜଗୁଡ଼ିକ ଜୁନ୍ 1 ଖୋଲାଯିବ। ଛୁଟି ଦିନରେ ସରକାରୀ ଏବଂ ବେସରକାରୀ କଲେଜଗୁଡ଼ିକରେ କ୍ଲାସ୍ ଅନୁଷ୍ଠିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଇଣ୍ଟର ବୋର୍ଡ ଚେତାବନୀ ଦେଇଛି। ଆହୁରି ମଧ୍ୟ ଇଣ୍ଟର ବୋର୍ଡ ତେଲେଙ୍ଗାନାର ଜୁନିୟର କଲେଜଗୁଡ଼ିକର 2024-25 ଶିକ୍ଷାବର୍ଷ କ୍ୟାଲେଣ୍ଡର ଘୋଷଣା କରିଛି। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀଗୁଡ଼ିକ ଜୁନ୍ 1 ଆରମ୍ଭ ହେବ, ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ତାରିଖ ମନେ ରଖିବା ଭଲ। ଅକ୍ଟୋବର 6-13 ଛୁଟି, ନଭେମ୍ବର 8-23 ଅଧା ବର୍ଷ ପରୀକ୍ଷା, ଜାନୁଆରୀ 11-16 2025 ସଂକ୍ରାନ୍ତି ଛୁଟି, ଜାନୁଆରୀ 20-25 ପ୍ରି ଫାଇନାଲ, ଫେବୃଆରୀ 1 ପ୍ରାକ୍ଟିକାଲ ଏବଂ ମାର୍ଚ୍ଚ 1 ସିଦ୍ଧାନ୍ତ ପରୀକ୍ଷା ହେବ ବୋଲି ବୋର୍ଡ ଘୋଷଣା କରିଛି। ଏହା ସ୍ପଷ୍ଟ ହୋଇଛି ଯେ ରାଜ୍ୟର ସମସ୍ତ ସରକାରୀ ସହାୟକ ଏବଂ ବେସରକାରୀ କଲେଜଗୁଡ଼ିକ ପାଇଁ ନୂତନ ଶିକ୍ଷାବର୍ଷ 2024-25 କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ। ମେ 31 ଗ୍ରୀଷ୍ମ ଛୁଟି ଶେଷ ହେବ। ମଧ୍ୟବର୍ତ୍ତୀ ଶିକ୍ଷା ବୋର୍ଡର ସଚିବ ଶ୍ରୁତି ଓଝା ପ୍ରକାଶ କରିଛନ୍ତି ଯେ ମଧ୍ୟବର୍ତ୍ତୀ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ କ୍ଲାସ୍ ଜୁନ୍ 1 ଆରମ୍ଭ ହେବ। ଗୋଟିଏ ବର୍ଷରେ 302 ମଧ୍ୟରୁ 75 ଛୁଟି ଏବଂ 227 କାର୍ଯ୍ୟ ଦିବସ ଭାବରେ ସ୍ଥିର ହୋଇଛି। ଅକ୍ଟୋବର 6-13 ପର୍ଯ୍ୟନ୍ତ 10 ଛୁଟି ଏବଂ ନଭେମ୍ବର 8-23 ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଜାନୁଆରୀ 11-16 2025 ପର୍ଯ୍ୟନ୍ତ ସଂକ୍ରାନ୍ତି ଛୁଟି ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ତାପରେ ଜାନୁଆରୀ 20-25 ପର୍ଯ୍ୟନ୍ତ ପ୍ରି ଫାଇନାଲ ପରୀକ୍ଷା ଏବଂ ଫେବୃଆରୀ 1 ଆନ୍ତଃପ୍ରାକ୍ଟିକାଲ ପରୀକ୍ଷା, ମାର୍ଚ୍ଚ 1 ଆନ୍ତଃବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 29 କଲେଜଗୁଡ଼ିକ ପାଇଁ ଶେଷ କାର୍ଯ୍ୟ ଦିବସ ଭାବରେ ସ୍ଥିର କରାଯାଇଛି। ମାର୍ଚ୍ଚ 30-1 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଦିଆଯାଇଥିଲା। ଆସନ୍ତା ବର୍ଷ ଆୱାର୍ଡ ୱାର୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଏହା ମେ 2 ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଜୁନ୍ 2 ଇଣ୍ଟର କଲେଜଗୁଡ଼ିକ ଖୋଲାଯିବାକୁ ଯାଉଛି, ତେବେ ଅକ୍ଟୋବର 9 କେବଳ 19 କାର୍ଯ୍ୟ ଦିବସ ଅଛି। ଦେଖା ପ୍ରବୃତ୍ତି ଖବର, ବିନା ପରୀକ୍ଷାରେ ରେଲୱେରେ ଚାକିରି, 10ମ ପାସ୍ ପିଲାଙ୍କ ପାଇଁ ସୁଯୋଗ, ବିନା ପରୀକ୍ଷାରେ ଚାକିରି।
तेज जदि आप दशम पास और बिना परीक्षा रेलवे चाकरी करने को चाहते तेज आपंप यह हूँ बड़ खबर। यह चाकरी बयस सीमा कौन रही तेज टंका शुल्क देवा जानवाक पड़ जानवाक पड़ो तेज आपण सूचना रखुदे आरआरबी नोटिफिकेशन मध्यम 733 पदवी पूरण पर निजुक्ति प्रक्रिया करा दिबो। तबे केवल दशम पास करथिबा किंबा समांतरल डिग्री हासिल करथिबा आशा ही एथिपई आवेदन करिपरिबे। तबे किबोली आवेदन करिबे आमे आपनको कहि रखुछु। साउथ सेंट्रल रेलवे पक्षरु एही निष्पत्ति निजुक्ति नोटिफिकेशन जारी कर दैछि। सर्वभारतीय स्तर रे आशाई एही चाकरी पई आवेदन करिपरिबे। उभय महिला और पुरुष एथिपई आवेदन करिपरिबे। तबे आशाई ऑनलाइन माध्यम रे आवेदन करिपरिबे। आशाईको पई कोनोसी आवेदन शुल्क विषय उल्लेख करा जाय नाही। यार अर्थ निःशुल्क भाव में आवेदनकारी आवेदन करेंगे। तेज यह चाकरी आवेदन करने आप बयस सीमा केत रवश्यक जाना आवश्यक। केवल 24 वर्ष बयस वर्गर आशाई ही चाकरी आवेदन करेंगे। यहाँ अधिक बयस हेले आवेदन ग्रहण करें। तेज आशाई जदि कौन संरक्षित श्रेणी में आसुवे तेज बयस सीमा कोहल कौन मान्यता प्राप्त बोर्ड रू आशाई दशम पास कर आवश्यक। या छड़ा आशाई को संबंधित ट्रेड रे डिप्लोमा किंबा आईआईटीआई कर आवश्यक। कारण नोटिफिकेशन पर बाहर निजुक्ति गोटे गोटे टेक्निकल पोस्ट। तेज आवेदन ग्रहण होगा पर दशम किंबा ट्रेड रो हासिल कर मार्क अनुजाई यह लिस्ट करा लिस्ट रे नाम थी आशाई इंटरव्यू करापर डॉक्यूमेंट जांच करा मेडिकल जांच करेलवे चाकरी निश्चिंत हो। अधिका प्रवृत्ति खबर आकाशर आहरी बर्षि निया जलुची ओडिशा आहरी जलिबो। सकाळ 8:30 सुधा 30 डिग्री उपरे 4 सहर आगको आसुची भयंकर कालबैशाखी। राज्यरे सकाळ आरंभ होइगलानी ताति। सकाळ 8:30 सुधा 30 डिग्री उपरे 4 सहर बालेश्वरे सर्वाधिक 32 डिग्री तापमात्रा रेकर्ड करिछे। कटकरे 31.1 भुवनेश्वरे 30.8 डिग्री रेकर्ड होइछे। सेहिपरि चांदवालीरे 30.4 डिग्री खरा रहिथिबा बेले सम्बलपुररे 30 डिग्री तापमात्रा छुइछे। तेज यही खराक देखी राज्य में आज समस्त विद्यालय में सका पाठपढ़ा आरंभ हो जाए। सका एपरी तापमात्रा लोकों असुविधा पकाई तेज बालेश्वर जिले में सर्वाधिक 32 डिग्री सेलसीयस तापमात्रा सका 8:00 रेकर्ड करछे। अन्यपक्षे पुरी में 30 डिग्री राउरकेलें 29.8 डिग्री सेलसीयस पारादीप 29.6 डिग्री केन्दुझर 29.6 डिग्री झारसुगुड़ 29.4 डिग्री रेकर्ड कर एपरी गुड़गुड़ी रात रही पाणीपाग विभाग सूचना मिली। तेज आगको भयंकर कालबैशाखी आसुवा नहीं सतर्क सूचना जारी करणिपाग विभाग किसी जिले में वज्रपात सहित बर्षा होपे बर्षा सांग को बहब पवन। तेज सतर्क सूचना हाई आलर्ट जारी करणिपाग विभाग।